ଗୁଆହାଟି ଯିଏକି 1948 ମସିହାରେ ନାଁ କରିଥିଲା, ସେ ସମୟରୁ ଏସିଆର ଏକ ନମ୍ବର ଲାଭଜନକ ସଂସ୍ଥା, ପରିବହନ ସଂସ୍ଥା ଗୁଆହାଟି ଥିଲା। ଆଜି ପରମୁହୂର୍ତ୍ତରେ ଓଏସ୍ଆର୍ଟିସ୍ ହେଇଛି, ସେଇ ଗୋଟେ ସେ କମ୍ପାନୀର ଆଜି ଅବସ୍ଥା। ଆମେ ଯେଭଳି ଭାବେ ଏଠି ଆମ ସବୁକିଛି ପଡ଼ି ରହିଛି, ଇନଫ୍ରାଷ୍ଟ୍ରକ୍ଚର ସେଇ ପୁରୁଣା ଇନଫ୍ରାଷ୍ଟ୍ରକ୍ଚର ସବୁ ପଡ଼ି ରହିଛି। ଏଠିକି ଆସିଲା ପରେ ଇଚ୍ଛା ହେଉଛି ଯେ ଏଠି ଦେଖିଲା ପରେ ଇଏ ଏଠି ଡିଭିଜନାଲ ୱାର୍କସପ୍ ହେବା ଦରକାର, ଏଠି ସବୁ ବସ୍ କାର୍ଯ୍ୟକ୍ଷମ ହେବା ଦରକାର, ଏଠି ଭଲ ଗ୍ୟାରେଜ୍ ବି ଚାଲିବା ଦରକାର, ଏ ଡିପର ପୁନରୁଦ୍ଧାର ଆବଶ୍ୟକ ଆଜି କାହିଁ ମନେ ହେଉଛି। ଏବଂ ମୁଁ ଯିବି ଡିଟେଲ ଦେଲେ କଥାବାର୍ତ୍ତା ହେବି। ଏତେ ବଡ଼ ଜାଗା, ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର, ଏଇଠି କିଏ ଗୋଟେ ଭଡ଼ାକୁ ଦିଆହେଇଛି କାହାକୁ, ଏବଂ ଅନଧିକାର ପ୍ରବେଶ କଲା ଭଳିଆ ସେଇଠି କିଏ ଗୋଟେ ଜଣେ ଅଛନ୍ତି। ଦେଖିଲା ପରେ ତ ମୁଁ ନିଜ ଅଭିଜ୍ଞତା ଦେଖିଲା ପରେ ମୋତେ ଇଚ୍ଛା ଲାଗୁଛି ଏଠି କିଛି ହେବା ଦରକାର। ଯେଉଁ ଦେଖ ସରକାର ସମ୍ପତ୍ତିଟା କ୍ଷତି ନ ହେବା ଆବଶ୍ୟକ, ଇଏ ଆମର ପ୍ରଥମ କର୍ତ୍ତବ୍ୟ ହେବା ଦରକାର। ମନ୍ତ୍ରୀ ହିସାବରେ ତା'ର ରକ୍ଷଣାବେକ୍ଷଣ ହେବା, ତା'ର ସୁବିନିଯୋଗ ହେବା ଦରକାର ଅଛି, ଏବଂ ଉତ୍ତରୋତ୍ତର ଉନ୍ନତି ହେବା ଦରକାର, ବିକାଶ ହେବା ଦରକାର। ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିତ୍ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।